Oh,
ଆଶୀର୍ବାଦ କର, ମୁଁ ସତରେ ବନବାସ ସାରି ଫେରି ଆସିବି ମା। ତତେ ବନକୁ ଯିବାକୁ କେବେ ବନକୁ ଯାଏନା ମା, ମୁଁ କେମିତି ତୁମକୁ ଚାହେ ବନବାସକୁ ଯିବି ଭାଇ। ନା ଭାଇ, ମୋ ସାଙ୍ଗରେ କଷ୍ଟ ଭୋଗିବି ପୁରେ ଲୋକ। ନିଶ୍ଚୟ ଯିବି ଭାଇ। ନା, ନିଶ୍ଚୟ ତୁମେ ରାଜା ହେଲେ ଏଇ ସୂର୍ଯ୍ୟବଂଶ କୁଳଦୀପ ଉଜ୍ଜଳ ହେବ। ମୋର ସାହାଯ୍ୟ ବଳରେ ଏହି ଦଶରଥ ପୁତ୍ର ହେଇ ମୋ ନାମ ଲକ୍ଷ୍ମଣ ଏହିପରି କରିବି ସଂଗ୍ରାମ କରି ସୂର୍ଯ୍ୟବଂଶର ସେଇ ଭରତ ଶତ୍ରୁଘ୍ନକୁ ବିନାଶ କରି ରୋଦନ ଦେବିନା।
कुंती पोती आजी राजे हे बेराजा तेनु चाही बसी दिली सारी ते बापू धीरे पचारती सी मुँ